ପ୍ରଶ୍ନ ହେଲା, ଇଣ୍ଟରଭ୍ୟୁର କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ କପ୍ କଫି ମଗାଇଲେ। କଫି କପ୍ କ୍ୟାଣ୍ଡିଡେଟ୍ ସାମ୍ନାରେ ରଖି ପଚାରିଲେ, "What is before U?" ଏହାର ଉତ୍ତର ହେଲା, କ୍ୟାଣ୍ଡିଡେଟ୍ ଟିରେ ଜବାବ ଦେଲେ, ଯେତେବେଳେ କି ଇଣ୍ଟରଭ୍ୟୁର ପଚାରିଥିଲା you ଆଲଫାବେଟ୍ର ପୂର୍ବରୁ କ'ଣ ଆସିଥାଏ। ତେବେ you ପୂର୍ବରୁ ଟି ଆଲଫାବେଟ୍ ଆସିଥାଏ। ସେଥିପାଇଁ କ୍ୟାଣ୍ଡିଡେଟ୍ ଟି କହିଛନ୍ତି। ପ୍ରଶ୍ନ ହେଲା, ଗୋଟିଏ ଅପରାଧୀକୁ ମୃତ୍ୟୁର ଦଣ୍ଡ ମିଳିଲା। ଏହାପରେ ତାକୁ ତିନୋଟି ରୁମ୍ରୁ ଗୋଟିଏ ବାଛିବାର ଅଛି। ପ୍ରଥମ ରୁମ୍ରେ ନିଆଁ ଜଳୁଛି, ଦ୍ୱିତୀୟ ରୁମ୍ ବନ୍ଧୁକ ସହିତ ଅପରାଧୀମାନେ ଅଛନ୍ତି ଓ ତୃତୀୟ ରୁମ୍ରେ ସିଂହମାନେ ଅଛନ୍ତି, ଯେଉଁମାନେ 3 ବର୍ଷ ହେବ ଭୋକିଲା ଅଛନ୍ତି। ତାହା ପାଇଁ କେଉଁ ରୁମ୍ଟି ସୁରକ୍ଷିତ ହେବ? ଏହାର ଉତ୍ତର ହେଲା, ତୃତୀୟ ରୁମ୍ ତାହା ପାଇଁ ସୁରକ୍ଷିତ ହେବ, କାରଣ 3 ବର୍ଷ ପର୍ଯ୍ୟନ୍ତ ଭୋକିଲା ରହିବା ଦ୍ୱାରା ସିଂହ ଜୀବିତ ବଞ୍ଚିବ ନାହିଁ। ପ୍ରଶ୍ନ ହେଲା, ଆପଣଙ୍କ ପାଖରେ ଦୁଇଟି ଗାଈ ଓ ଚାରୋଟି ଛେଳି ଅଛି। ତେବେ କୁହନ୍ତୁ, ଆପଣଙ୍କ ପାଖରେ କେତୋଟି ଗୋଡ଼ ଅଛି? ଏହାର ଉତ୍ତର ହେଲା, ଗୋଟିଏ ମଣିଷ ପାଖରେ ତ ଦୁଇଟି ହିଁ ଗୋଡ଼ ରହିବ। ପ୍ରଶ୍ନ ହେଲା, ଦୁଇଟି ଯାଆଁଳା ପିଲା ଆଦର୍ଶ ଓ ଅନୁପମ ମେରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଜନ୍ମଦିନ ଜୁନରେ ଅଟେ। ଏହା କେମିତି ସମ୍ଭବ ଅଟେ? ଏହାର ଉତ୍ତର ହେଲା, ଏହା ସମ୍ଭବ ଅଟେ, କାରଣ ମେ ଏକ ଜାଗାର ନାମ ଅଟେ। ପ୍ରଶ୍ନ ହେଲା, ଜେମ୍ସ ବଣ୍ଡକୁ ବିନା ପାରାଚ୍ୟୁଟ୍ରେ ଏକ ପ୍ଲେନ୍ରୁ ବାହାର କରି ଦିଆଯାଉଛି, କିନ୍ତୁ ସେ ବଞ୍ଚି ଯାଉଛନ୍ତି କେମିତି? ଏହାର ଉତ୍ତର ହେଲା, କାରଣ ପ୍ଲେନ୍ଟି ସେହି ସମୟରେ ରନୱେରେ ଥିଲା। ପ୍ରଶ୍ନ ହେଲା, କେଉଁ ଫଳ ମିଠା ହେବା ସତ୍ତ୍ୱେ ବି ବଜାରରେ ବିକ୍ରି ହୋଇନଥାଏ? ଏହାର ଉତ୍ତର ହେଲା, ପରିଶ୍ରମର ଫଳ ବହୁତ ମିଠା ହୋଇଥାଏ, ଯାହାକି ବଜାରରେ ମିଳିନଥାଏ। ପ୍ରଶ୍ନ ହେଲା, କୁହନ୍ତୁ, ଏମିତି କେଉଁ ଜିନିଷ ଅଛି ଯାହା ପାଣିରେ ଓଦା ହୋଇନଥାଏ? ଏହାର ଉତ୍ତର ହେଲା, ମଣିଷର ଛାଇ। ପ୍ରଶ୍ନ ହେଲା, ଦୁନିଆରେ ଏମିତି କେଉଁ ଜିନିଷ ଅଛି ଯାହାକୁ କହିବା ମାତ୍ରେ ହିଁ ତାହା ଭାଙ୍ଗିଯାଏ? ଏହାର ଉତ୍ତର ହେଲା, ଶାନ୍ତି ଓ ନୀରବ ରହିବା କହିବା ମାତ୍ରେ ହିଁ ତାହା ଭାଙ୍ଗି ଯାଇଥାଏ। ପ୍ରଶ୍ନ ହେଲା, ଇଂରାଜୀର ତିନୋଟି ଅକ୍ଷର ବିଶିଷ୍ଟ ତାହା କେଉଁ ଶବ୍ଦ ଅଟେ ଯାହା ଗୋଟିଏ ଝିଅକୁ ମହିଳା କରିଦିଏ? ଏହାର ଉତ୍ତର ହେଲା, ଏ ଜି ଇ। ପ୍ରଶ୍ନ ହେଲା, ଯଦି ଆପଣଙ୍କର ଗୋଟିଏ ହାତରେ ତିନୋଟି ଆପେଲ, ଚାରୋଟି କମଳା ଓ ଦ୍ୱିତୀୟ ହାତରେ ଚାରୋଟି ଆପେଲ ଓ ତିନୋଟି କମଳା ଅଛି, ତେବେ ଆପଣଙ୍କ ପାଖରେ କ'ଣ ଅଛି? ଏହାର ଉତ୍ତର ହେଲା, ବହୁତ ବଡ଼ ହାତ। ପ୍ରଶ୍ନ ହେଲା, ଗୋଟିଏ ବ୍ୟକ୍ତି 8 ଦିନ ବିନା ଶୋଇ କେମିତି ରହିପାରିବ? ଏହାର ଉତ୍ତର ହେଲା, କାରଣ ସେ ରାତିରେ ଶୋଇଥାଏ। ପ୍ରଶ୍ନ ହେଲା, ଭାରତରେ ସବୁଠୁ ଅଧିକ ଗତିରେ ଯାଉଥିବା ଟ୍ରେନ୍ର ନାମ କ'ଣ ଅଟେ? ଏହାର ଉତ୍ତର ହେଲା, ଶତାବ୍ଦୀ ଏକ୍ସପ୍ରେସ୍।